ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଚାଲିଛି ଓଡ଼ିଶାର ପାରମ୍ପରିକ ଲୋକକଳା ଦଣ୍ଡ ନୃତ୍ୟ। ମା କାଳୀ ଏବଂ ଶିବ ଭଗବାନଙ୍କ ଉପାସନା ପାଇଁ କାହିଁ କେତେ କାଳରୁ ଏହି ବ୍ରତ ଧାରଣର ପରମ୍ପରା ରହିଆସିଛି। ସତ୍ୟଯୁଗରେ ଋଷିପୁତ୍ରମାନେ ଭୋଳାନାଥଙ୍କୁ ଆରାଧନା କରିବା ପାଇଁ ଏଭଳି କଷ୍ଟସାଧ୍ୟ ଦଣ୍ଡବ୍ରତ କରୁଥିଲେ। ଯୁଗ ପରେ ଯୁଗ ଯାଇ ଏବେ କଳି ଯୁଗରେ ମଣିଷମାନେ ଦଣ୍ଡବ୍ରତ କରିବା ସହିତ ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଦଣ୍ଡବ୍ରତର ପରମ୍ପରା ରହିଥିଲା ବେଳେ ବହୁଳ ଭାବରେ ରହିଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ। ବ୍ରତଧାରୀମାନେ କେଉଁ କେଉଁ ସ୍ଥାନରେ 14 ଦିନ ତ କେଉଁ କେଉଁ ସ୍ଥାନରେ ଏକ ମାସ ପର୍ଯ୍ୟନ୍ତ ଘରୁ ବାହାରି ଯାଇ ଗାଁକୁ ଗାଁ ବୁଲି ଦଣ୍ଡବ୍ରତ କରିଥାନ୍ତି। ମା କାଳୀଙ୍କର ଏହି ବ୍ରତ ବେଶ ନିଷ୍ଠା ଓ କାଷ୍ଠାର ସହିତ କରିବାକୁ ପଡ଼ିଥାଏ। ଦିନରେ ଧୂଳିଦଣ୍ଡ ଓ ପାଣିଦଣ୍ଡ ସହିତ ରାତିରେ ପାରମ୍ପରିକ ଦଣ୍ଡନାଚ କରିଥାନ୍ତି ଦଣ୍ଡୁଆ। ପରିଚୟ ହେଲା, ମୋ ନାଁ ଭରତ ଚନ୍ଦ୍ର ସାହୁ, ଘର ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସୋବର ଗ୍ରାମରେ। ଆଜି ଆପଣ ଆସିଥିଲେ ଏଠିକି ଦଣ୍ଡ ଆସିଥିଲେ, କ'ଣ କହିବେ, କେତେ ବିଶ୍ୱାସ ରହିଛି? ବିଶ୍ୱାସ ତ ନ କହିବାଟା ଭଲ, ବିଶ୍ୱାସ ଏତେ ବିଶ୍ୱାସ ମାଆଙ୍କର ପ୍ରତି ଏତେ ବିଶ୍ୱାସ ଅଛି, ସେଇଟା ଆମେ ଅନୁଭବ କରିଛୁ ଏବଂ ଆଖି ଆଗରେ ବି ଦେଖିଛୁ। ବର୍ତ୍ତମାନ କହିବାକୁ ଗଲେ ଏବେର ଘଟଣାରେ ବି ଆମେ ଏତେ ଦୂରରେ ରହୁଛୁ, ମୁଁ ବାହାରେ ରହୁଛି, ବିହାରରେ ରହୁଛି, ସର୍ଭିସିଂ କରିଛି, ସେଠୁ ଏଠିକି ଆସିବାର କାରଣ ତା'ର ଡୋରି ନ ଲାଗିଲେ ମୁଁ ଆସିପାରେନି। ଆଜିକୁ ମୁଁ 25 ବର୍ଷ ହେଲା ଯାଇଛି, 25 ବର୍ଷ ଭିତରେ ମୁଁ କୌଣସି ଦିନ ଏ ଅନୁଷ୍ଠାନକୁ ଆବସେଣ୍ଟ ରଖିନାହିଁ ଆଜି ପର୍ଯ୍ୟନ୍ତ। 13 ଦିନ ଯାକ ମୁଁ ଦଣ୍ଡରେ ମାଆଙ୍କ ବ୍ରତ କରେ ଏବଂ ବ୍ରତରେ ବି ଯାଏ, 13 ଦିନ ଯାକ ତା'ର ଇଚ୍ଛା ହିଁ ସବୁ, ଆଉ ଅନୁଭବ କରିବାରେ ମୋତେ ସବୁକିଛି ଦେଇଛନ୍ତି, ଚାକିରି ମୋତେ ଦେଇଛନ୍ତି, ମୋର ପୁଅଟେ ଝିଅଟେ ସେଇ ମାଆ ହିଁ ସବୁ ମୋତେ ଦେଇଛି। ମୁଁ ଯେତେବେଳେ ମାଆକୁ ଡାକିଛି ସେତେବେଳେ ହିଁ ସେ ଓ ହିଁ କରିଛନ୍ତି ଏବଂ ମୋ ପାଖେ ପାଖେ ବି ଠିଆ ହୋଇଛନ୍ତି, ଏତିକି କହୁଛି। ମୋ ନାଁ ରୋଚନ କୁମାର ସାହୁ, ମୁଁ ଦୂରଦର୍ଶନରେ ଥିଲି, ଏବେ ରିଟାୟାର୍ଡ଼ ହୋଇକରି ଆସି ଘରେ ରହିଛି, ଠାକୁରଙ୍କ ସେବାରେ ବ୍ରତରେ ଆସିଛି। ବ୍ରତରେ ପୁରା ସମସ୍ତଙ୍କର ବିଶ୍ୱାସ ଅଛି, ପ୍ରତ୍ୟେକ ଲୋକଙ୍କର ବି ବିଶ୍ୱାସ ଅଛି, ତେଣୁ ଏ ବ୍ରତରେ ଆମର 150-200 ଲୋକ ହୁଅନ୍ତି, ତେଣୁ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଅଛି, ଯିଏ ଯାହା କରେ ତା'ର ମନସ୍କାମନା ପୂର୍ଣ୍ଣ କରନ୍ତି, ତେଣୁ ସେ ସମସ୍ତେ ବିଶ୍ୱାସ କରିକିରି ଆସନ୍ତି। ତେଣୁ ଏଇ ଯେଉଁ ଠାକୁରଙ୍କର ବ୍ରତଟା ଏ 13 ଦିନ ଚୈତ୍ର ମାସ ଇଏରେ ହୁଏ, ଏପ୍ରିଲ 1ରେ ପଣା ସଂକ୍ରାନ୍ତି 14 ତାରିଖରେ ଶେଷ ହୁଏ। ଆସନ୍ତି ଆପଣମାନେ ଯେଉଁମାନେ ଆସନ୍ତି, ଯେଉଁମାନେ ମାନସିକତାଙ୍କ ପାଖକୁ ଆସନ୍ତି, ସେମାନେ କ'ଣ ଆପଣଙ୍କୁ ଡାକିଥାନ୍ତି, କେମିତି କ'ଣ? ହଁ, ଆମଠୁ ପଚାରନ୍ତି ଆମକୁ କ'ଣ କେମିତି କରି ଆସିବୁ, କେମିତି କ'ଣ ନୀତିକାନ୍ତିରେ ରହିବୁ, କେମିତି କ'ଣ ଇଏ ହେବ, ସେ କଥା ଆମକୁ ପଚାରନ୍ତି, ତେଣୁ ଆମେ ତାଙ୍କୁ କହୁ ସେଇ ଭାବରେ ସେ ନୀତିକାନ୍ତିରେ ରହି ତାଙ୍କର ଫଳପ୍ରାପ୍ତ ହୁଏ। ଆଉ ତାଙ୍କ ଫଳ ତାଙ୍କର ପୂରଣ ହୁଏ, ତେଣୁ ସେ ବିଶ୍ୱାସ କରିକିରି ରୁହନ୍ତି, ଆଉ ନୀତିକାନ୍ତରେ ରହିଲେ ନିଶ୍ଚିତ ବରଦାୟକ କରିଛି ସେ ନିଶ୍ଚିନ୍ତ। ଢେଙ୍କାନାଳ ଜିଲ୍ଲା ସୋଗର ଗ୍ରାମର ଏକ ଦଣ୍ଡବ୍ରତ ଦଳ ଆଠଗଡ଼ କୁଲେଇଲୋରେ କରିଥିଲେ ଦଣ୍ଡଯାତ୍ରା। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତା ପରେ ଧୂଳିରେ ଗଡ଼ିଥିଲେ ମାନସିକ ବ୍ରତଧାରୀ। ବିଶ୍ୱାସ ରହିଛି ଏହି ବ୍ରତ ରଖିଲେ ନିଜର ଅଭିଳାଷ ପୂରଣ ହୋଇଥାଏ। ଅଧିକାଂଶ ପୁତ୍ର ସନ୍ତାନ ପାଇବା ଆଶାରେ ଦଣ୍ଡବ୍ରତ ରଖିଥିବା ବେଳେ ଅଧିକାଂଶ ସରକାରୀ ଚାକିରି ପାଇବା ପାଇଁ ଏହି ବ୍ରତ ରଖିଥାନ୍ତି। ଏଭଳି କଷ୍ଟସାଧ୍ୟ ବ୍ରତ କରୁଥିବା ମାନସିକ ଧାରୀ ଏଭଳି କରିବା ଦ୍ୱାରା ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଜନସାଧାରଣମାନେ ବିଶ୍ୱାସ ରଖନ୍ତି।
निरंजन पति ये ठाकुर बहुत दिन ला उपासना करी मोर गोटे निजर आत्मविश्वास मोर गोटे पुआ हो नथला डाक्तर पाखे बहुत परामर्श करी से मत तीन दिन पर गोटे हुकुम मिलता कदमी टे खाइबार मोर गोटे मात्र पुआ कि ये ठाकुराणी जी उपासना व्रत करी से केवे हरासमेंट है निश्चित भाव तार मनस्कामना पूर्ण दंड तो अनेक प्रकार धूली दंड अलग धूली दंड महात्म विशेष हूँ आम गोटे धान चाष होान चाष के देखा जा तार बरणी सब प्रकार लोक बार्ता रूप से पठे दि जामती प्रकार फसल चाष हो धान चाष धान क्यारी हो भक्त मैंने यू आदर्श कर देखते हैं पाने जिते खरार पड़े सुधा आमको कि क्लांति अनुभव एपर्तंत है ना पा भी पीना बहुत प्रकार ठाकुराणी दया अच्छी निष्ठा प्रबल निष्ठा आम एपर् दात घसी नु आखिर लुह बाहरी कहले दात एपर्तंत घसिक भी पीन कले पा पीबु तेणु तार उपासना जी कर फेल है ओम वंदे सम्भमापति सुर गुरु वंदे जगत कारण वंदे पन्नंग भूषण मृगधर वंदे पशुनांग पति वंदे सूर्य शशंग वनिनयन वंदे मुकुंद प्रिय वंदे भक्त जनाश्रय वरद वंदे शिव शंकर ओं ध्यायेश्चु वर्णं वर्णभं त्रिनेत्रं चारुहासिनी सर्वलक्षण संपन्नं मर्दन्दुकृतशेखरं शंखचक्रं धरं बालं स्वरूपिणी उद्य त्रिशूल निर्भीर्णं महिषं सिंहवाहिनी मुक्ताधाम लसतकंठं मुनिभिस्तुतिपाठकै सिद्धि देवगणेर जुष्टा कुमारी भीष्टसेविता सर्वकामं प्रदां दुर्गा वरदा भक्तवत्सल मालो मा काली कामनाभ्यो नमो लक्ष्मीप्रिया साहू बुढ़ी दंड रही विश्वास मानसिक पूर्ण कौन कह विश्वास जदि जन माँ को प्रार्थना करती से निश्चय से विश्वास माने माँ निश्चय सफलता दे था मो निज अनुभूति कह पर जीक उन्नति माँ ही सब कर आम बहुत विश्वास करूँ आराधना करूँ सी भी आमको सफल करती आउ ठीक बाटे चलने बाट देखा हाँ जो आमर पुओटेपी मानसिक करूँ निश्चय माँ आमर मानसिक पूरण कले आम पर बहुत से उन्नति कर स्वामी शशुर शाशु समस्त देह भल रखिंट मोर ये विश्वास माँ आमको बहुत आशीर्वाद करती आम बहुत विश्वास बहुत अच्छे माँ का से भावे से सफल हो पार युधिष्ठिर साहू सुगर दंडर कलाकार विश्वास अच्छे बोले आम पचास वर्ष मत है दंड को आसार नृत्य नृत्य करार पचर जहाँ मानसिक कर सब पूरण हो जाए प्रभु बराद दंड जहाँ हूँ कलाकार मैंने भल आम कर पचास वर्ष कलाकार जहाँ कल नृत्य कर प्राइज पा भल हो सब किसी असुविधा नहीं ठाकुर को विश्वास आम बेसी विश्वास आसुचु ना शंकरसन साहू आम दंड आम तो सीते हिसाब ठीक जानू तथा अशी उपर है अशी वर्ष उपर आम दंड में प्रसिद्ध ठाकुराणी मैंने जहाँ कहले सी निश्चित पूर्ण होती आम जानवर मुँह जानवर पिला छुआ जो पुओ बा झील हाँपी समेत सक्सेस जड़े सक्सेस आम जानवर आम जिते दिन आ बतीस वर्ष है सक्सेस आम ठाकुराणी पचारूँ जो समस्त पिला छुआ है सी जड़े लोकर कहीं ठाकुराणी कह कथा सी तार स्त्री मनोभाव ठीक ना सक्सेस केवे है ना सी रहा पांच वर्ष हो पारानी
ସେ ପୁରା ଗଲା ଢୁଡ଼ି ଆସିକିରି ପିଲା ଯିଏ ଆସନ୍ତି ପ୍ରତ୍ୟେକ ମୁଁ ଜାଣିଛି ଭଲ ଭାବରେ ମାନସିକ କର ଆସନ୍ତି, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛନ୍ତି ସେମାନେ ଚାକିରି ଉଦ୍ଦେଶ୍ୟରେ ଆସନ୍ତି, ନିଶ୍ଚିତ ସମାଜରେ ସକ୍ସେସ୍ ହେଇଛନ୍ତି, ଜଣେ କିଏ ଚାକିରିରୁ ଫେଲ୍ ପାଇନି। ଆଉ ପିଲା ଛୁଆ ଯେଉଁମାନେ ପୁଅ ମାନେ ଡେରି ହୁଏ ପୁଅ ଝିଅ ପାଇଁ ସେମାନେ ବି ସକ୍ସେସ୍ ହେଇଛନ୍ତି ମୁଁ ଜାଣିପାରେ, କିନ୍ତୁ ଆମେ ଜାଣିପାରେ ଆମେ ଯେଉଁ ଆସିଛୁ ମାନସିକ କରିବାକୁ ଆମେ ଜାଣେ ଧନ ଆମର ଦରକାର ନାହିଁ, କିନ୍ତୁ ଶରୀର ସଦାବେଳେ ସୁସ୍ଥ ମାନେ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଯାହା ଖୋଜିବ ପାଇବ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଛନ୍ତି, ଆମର ଜେନେରାଲ ମ୍ୟାନ ମାନେ କ'ଣ ବିଭୂତି ବାବୁ ବି ଆମ ଏଥିରେ ଆସୁଛନ୍ତି, ମାନେ ପୋଲିସ ବାହିନୀ ଚାକିରିର ମ୍ୟାନ ମ୍ୟାନ ବି ଆସୁଛନ୍ତି, ବଡ଼ ବଡ଼ ଅଫିସର ଓଏଏସ୍ ଆଇଏଏସ୍ ସେମାନେ ବି ଆମକୁ ନେଇ ଦଣ୍ଡ ବି କରାଇଛନ୍ତି, ତାଙ୍କ ମାନସିକ ପୂରଣ ହେଇଛି, ସବୁ କିଛି ହେଇଛି, ସେଥିରେ ଆମର କିଛି ଅସୁବିଧା ନାହିଁ, ଠାକୁରଙ୍କର ଅଛି। ଦିନରେ ଦଣ୍ଡୁଆମାନେ ଧୂଳିଦଣ୍ଡ କରିବା ପରେ ନଦୀକୂଳରେ ବାଲୁକା ପୂଜା କରିଥାନ୍ତି। ଏହି ପୂଜା ସମୟରେ କାଳିସୀ ଦେହରେ ମା କାଳି ସବାର ହୁଅନ୍ତି ବୋଲି ଦଣ୍ଡ ବ୍ରତଧାରୀ ବିଶ୍ୱାସ କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।